ବାହାରିନାହାନ୍ତି କିନ୍ତୁ ଆପଣ ଜାଣିବାରେ ଆପଣ ଟିମ୍ ଯୋଉ ଚାରି ଜଣ ସଫା କରୁଥିଲେ ଏ ପର୍ଯ୍ୟନ୍ତ ଗତକାଲି ରାତିରୁ ଏ ପର୍ଯ୍ୟନ୍ତ କୌଣସି କାଗଜ ବାହାରି ନାହିଁ କୌଣସି ବାହାରି ନାଁଟା କ'ଣ ଭାଇ ଆପଣଙ୍କ ଭେରିଫିକେସନ କଲେଜ ଭେରିଫିକେସନ କଲେଜ ମ୍ୟୁନିସିପାଲିଟି ଝାରସୁଗୁଡ଼ା ମ୍ୟୁନିସିପାଲିଟି କେତେ ଚାରି ଜଣ କରୁଥିଲେ ବାହାରିନାହାନ୍ତି କିନ୍ତୁ ଆପଣ ଜାଣିବାରେ ଆପଣ ଟିମ୍ ଯୋଉ ଚାରି ଜଣ ସଫା କରୁଥିଲେ ଏ ପର୍ଯ୍ୟନ୍ତ ଗତକାଲି ରାତିରୁ ଏ ପର୍ଯ୍ୟନ୍ତ କୌଣସି କାଗଜ ବାହାରି ନାହିଁ କୌଣସି ବାହାରି ନାଁଟା କ'ଣ ଭାଇ ଆପଣଙ୍କ ଭେରିଫିକେସନ କଲେଜ ଭେରିଫିକେସନ କଲେଜ ମ୍ୟୁନିସିପାଲିଟି ଝାରସୁଗୁଡ଼ା ମ୍ୟୁନିସିପାଲିଟି କେତେ ଚାରି ଜଣ କରୁଥିଲେ